ନା ଚାଲିବାକୁ ବଳ ଅଛି ନା କଥା କହିପାରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ମିହିରର ଯନ୍ତ୍ରଣାକୁ। ପ୍ରଶାସନିକ ସହାୟତା ଆଶାରେ ଅସହାୟ ବାପା ମା ଆମେ କହୁଛୁ। ସମ୍ବଲପୁର ରେଡ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ା ବାହାଲି ଗ୍ରାମର ଦିବ୍ୟାଙ୍ଗ ମିହିର ସାହୁଙ୍କ କଥା। 14 ବର୍ଷୀୟ ମିହିର ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ନା ଠିକ୍ରେ ବସିପାରୁଛି ନା ଚାଲିପାରୁଛି, ଯାହାଫଳରେ ମା ସଂଯୁକ୍ତା ତାର ଖାଇବା ପିଇବାଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ନେଉଥିବା ଦେଖିବାକୁ ମିଳିଛି। ତେବେ ବାପା ଦିନ ମଜୁରିଆ ହୋଇଥିବା କାରଣରୁ ଅର୍ଥ ଅଭାବରୁ ମିହିରର ଚିକିତ୍ସା ହୋଇପାରୁନଥିବା ଜଣାପଡ଼ିଛି। ଅନ୍ୟପଟେ ଦିବ୍ୟାଙ୍ଗ ମିହିରଙ୍କୁ ପୂର୍ବରୁ 35 କେଜି ଚାଉଳ ମିଳିଥିବା ବେଳେ ଏବେ ରାସନ କାର୍ଡ ଅଭାବରୁ ଚାଉଳ ମିଳୁନଥିବା ଦେଖିବାକୁ ମିଳିଛି। ତେବେ ମିହିରର ଚିକିତ୍ସା ପାଇଁ ସହାୟତା ସହିତ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ମିହିରଙ୍କ ପରିବାର ଏବଂ ସମ୍ପର୍କୀୟମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତାକୁ ସମ୍ବଲପୁର ବୁର୍ଲା ନେଇକିନା କିଆର ବାରି ବନ୍ଧା ଗଣା ଦେଇନା କଲି ନାଇନି କହିପାରିଲାକୁ ତ ଧରିନା ବସିଛି, ଆହୁରି ଗଲେ ମୋତେ ଘର ଖଣ୍ଡେ ଦେଇଥିବା ବେଲେ ଛୁଆଟିକୁ ଧରିନା ପେଜ ଟିକେ ଓହ୍ଲେଇକିନା ହେଲେ ଖଇନ୍ତି ତାକୁ ନା ହେଲା କହୁଛି ଚାଉଳ ପାଉଥିଲା ଯେ ଆଧାର କାର୍ଡ଼ ନାଇଁ ବିନା ଚାଉଳ ଆଉ ନାଇଁ ପାଇବା, ତା ଫିଙ୍ଗରପ୍ରିଣ୍ଟ ନାଇଁ ଆଇଲା, ଇଏ ଆଉଣ୍ଟି ଚିହ୍ନ ନାଇଁ ଆଇଲା ବିନା ଆଉ ନାଇଁ ହେଲା। ତାକୁ ମୋ ପୁଅ ନାଁରେ ଚାଉଳ ମିହିର ସାହୁ ନାଁରେ ଚାଉଳ 35 କିଲୋ କରେଇ ଦେଇପାରିତେ ବୋଲେ ମୁଁ ହେଲେ ଖଇପାଇକି ଆମେ ମରିଗଲେ ଦୁହେଁ ଯାକ ହେଲେ କିଏ ହେଲେ ପଚ ପାଣି ଟିକେ ଦେଇତା। ଗୋଟିଏ ପଟେ ଦିବ୍ୟାଙ୍ଗମାନଙ୍କୁ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରୁଥିବା ବେଳେ ମିହିର ଏଥିରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିବା ବେଳେ ଏନେଇ ସେ ଭିଡିଓଙ୍କୁ ଅବଗତ କରାଇଥିବା କହିଛନ୍ତି। ତେବେ କେବେ ଦିବ୍ୟାଙ୍ଗ ମିହିରକୁ ସରକାରୀ ସହାୟତା ମିଳୁଛି ତାକୁ ଅପେକ୍ଷା। ନିତ୍ୟକର୍ମ ବି କିଛି କରି ନାଇଁ ପାରିବାକୁ, ତାଙ୍କ ମା ଯାହା କରୁଛନ୍ତି କରୁଛନ୍ତି, ଆଉ ନହେଲେ ତ ନାଇଁ। ଆଉ ତାଙ୍କ ମା ଯଦି ଖୋଇଦେଲେ ତ ଖୋଇଦେଲେ, ନହେଲେ ଭୋକରେ ରହିଲେ ସେ ଛୁଆ ଆଉ ନିଜ ହାତରେ ଆଉ କିରା ଖାଇପାରିଲେ କି ବସିପାରିଲେ କି ଉଠିପାରିଲେ କି ଚାଲିପାରିଲେ କି ଦୌଡ଼ିପାରିଲେ କିଛି ବି କରି ନାଇଁ ପାରିବା। ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ ସେ ଛୁଆକୁ ଚାଉଳ କିମ୍ବା ଘର ଖଣ୍ଡେ ଦେଲେ ସେ ଛୁଆ ଚିରପ୍ରକୃତ ହେବ। ଆଉ ସେ ସପ୍ଲିମେଣ୍ଟ ମୁଁ ଏଇ ମାସରେ କରିଦେବି ସେ କରିଦେଉନି କି ନାହିଁ, ତାର କିଛି ରିପୋର୍ଟ ନୁହେଁ ଆସେ। ତାକୁ ଆମେ ଚାହୁଁଛୁ ଯେ ତା ବାପା ମାଆ କିନ୍ତୁ 35 କିଲିଆ ଚାଉଳ ଦେଲେ ତା ବାପା ମାଆ ତାକୁ ଭରଣ ପୋଷଣ କରିପାରିଲେ, କିନ୍ତୁ ଘର ଖଣ୍ଡେ ଦେଲେ ଆହୁରି ଭିଡ଼ିଓ ଆଜ୍ଞାଙ୍କୁ ମୁଁ କଥା ଲାଗୁଛି ତା ପାଇଁ, କିନ୍ତୁ ଘର ଖଣ୍ଡେ ଦେଲେ ତା ବାପା ମାଆ ବି ଉନ୍ନତି କରିଦେ କୌଣସି ପ୍ରକାର। ଆଉ ଭିଡ଼ିଓ ସପ୍ଲାଇ ମ୍ୟାଡ଼ାମ୍କୁ ମୁଁ କହିଛି ବାବଦରେ ଫଟୋ ଉଠେଇକି ମୋ ମୋବାଇଲ୍ରେ ଛାଡ଼ିଯିବି ତାକୁ, ଯେ ସେ ବେକଳାଙ୍କ ସେ ପୁରା ବିଲକୁଲ ଖଟରୁ ହିଁ ଉଠି ନାଇଁପାରୁ। ଅନ୍ୟପଟେ ଯଦି କୌଣସି ସଦୃଦୟ ବ୍ୟକ୍ତି ମିହିରଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତି ତେବେ ଆକାଉଣ୍ଟ ନମ୍ବର 3339981542 ଏବଂ IFC ନମ୍ବର SBIN 0002105 ସାହାଯ୍ୟ କରିପାରିବେ। ସମ୍ବଲପୁର ରେଡ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।